ୟୁଟ୍ୟୁବ୍ ଦେଲା ନୂଆ ପରିଚୟ। ୟୁଟ୍ୟୁବ୍ ଦେଖିକିନା 2 ବର୍ଷ ହେବା ବ୍ରୋକଲି ଚାଷ କରିକିନା ଭଲ ଲାଭ କରୁଛନ୍ ସୁକାନ୍ତ। ତାଙ୍କର ବାଗିର ବହୁତଟି ଚାଷୀ ବ୍ରୋକଲି ଚାଷ କରିବାକୁ ଚାହୁଁଛନ୍, ହେଲେ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକି ସରକାରଙ୍କୁ ଦାବି କରିଛନ୍ ଚାଷୀମାନେ। ଦେଖୁନି ରିପୋର୍ଟ। କେତେ ହେଇଛେ ଭିନ୍ ଭିନ୍ ରକମର କୋବି ଚାଷ, ଆର୍ ସେନ ମୁଖ୍ୟ ଆକର୍ଷଣ ପାଲଟିଛି ରଙ୍ଗୀନ କୋବି। ଉଚିଣ୍ଡା ବ୍ଲକ ପତ୍ରାପାଲି ଗାଁ ଚାଷୀ ସୁକାନ୍ତ କୁମାର ପ୍ରୁସେଟ ନିଜର କ୍ଷେତେ ସମ୍କରବାଗିର ସାଧାରଣ କୋବି ଚାଷ କରିଥିଲେ, ହେଲେ କିଛି ନୂଆ କରବାର ଆସ୍ଥି ୟୁଟ୍ୟୁବ୍ ଦେଖୁ ଦେଖୁ ରଙ୍ଗୀନ କୋବି ଚାଷ ବାବଦନେ ଜାଣିବାକେ ପାଇଲେ। ତାର ପରନୁ ଆଜକେ 2 ବର୍ଷ ହେଇଯିବା ରଙ୍ଗୀନ କୋବି ଚାଷ କରୁଛନ୍। ପହିଲା ସେ ଅନଲାଇନରେ ମଞ୍ଜି ଆଣିକିନା ହଳଦିଆ ଫୁଲକୋବି ଆର୍ ବାଇଗଣୀ ରଙ୍ଗର ବନ୍ଧାକୋବି ଚାଷ ମୂଲ କଲେ। ବେପାର ଭଲ ହେବାନୁ ଇଥର ସେ ଆର୍ କିଛି ନୂଆ କରବାର ଆସ୍ତି ବ୍ରୋକଲି ଚାଷ କରିଛନ୍। କମ୍ ଖର୍ଚ୍ଚରେ ଭଲ ଲାଭ ମିଳୁଥିବାର କହିଛନ୍ ସୁକାନ୍ତ। ହଳଦିଆ ଫୁଲକୋବି, ବ୍ରୋକଲି କୋବି ଆଉ ଲାଲ ବନ୍ଧାକୋବି ଚାଷ ଆମେ ଇଟା ୟୁଟ୍ୟୁବ୍ ଥି ଦେଖିକିରା ମଞ୍ଜି ମଙ୍ଗେଇକିରା ପହିଲା କରଲୁ ଗତ ବର୍ଷ। ଇ ବର୍ଷେ ବରଗଡ଼କେ ଯାଇକିରା ମଞ୍ଜି ଆନିକିରା ଫେର୍ ଇ ବର୍ଷେ କରଲୁ। ଲାଲ ବନ୍ଧାକୋବିଟା 3 ମାସ ଲାଗ୍ସି ଆଉ ଇ ବ୍ରୁକୁଲି ଆଉ ଇ ହଳଦିଆ ଫୁଲକୋବିଟା ଇଟା 2.5 ମାସ ଲାଗ୍ସି। ବଜାର ବଜାର ନେଇକିରା ବିକ୍ସୁଁ, କୁଚିଣ୍ଡା ଡେଲି ମାର୍କେଟ୍ ନେଇକିରା ବିକ୍ସୁଁ। ଯେ ସରକାର ଟିକେ ଆମକେ ସହଯୋଗ କରତେ ହେଲେ ଆମେ ଆଉ ଟିକେ ଭଲ ଉନ୍ନତ ଧରଣତି କରିପାରୁଛୁ। ରଙ୍ଗୀନ କୋବି 2-3 ବର୍ଷ ହେଲାନ କରୁଛୁଁ, ଭଲ ବିକ୍ରି ବଟା ହେଉଛେ, 2 ପଇସା ଲାଭ ବି ବାହାରୁଛେ। ଆମର ପୁଅକେ ସାହାଯ୍ୟ କର ବହ ଅଛେ, ମା ଆମେ କରୁଛୁଁ ଘରେ, ସବୁ ଇଏ କରି ଲାଗୁଛୁଁ। ତାର୍ ସଙ୍ଗେ ଅଲପୁର ଦେଇଥିଲା ବୋଲେ ସେନେ ଦେଖ୍ଲା ଆଇଲା ଆଉ ମଞ୍ଜିବାଲାକେ କହିଲା ବୋଲେ ମଞ୍ଜିବାଲା ମଞ୍ଜି ଆଣି ଦେଖିକି ଦେଲା ବୋଲି ଇଏ କରୁଛୁଁ। ୟୁଟ୍ୟୁବ୍ ଦେଖିକିରି ହଳଦିଆ ଅଛେ, ଇହାଦେ ନିଲିଆ ଅଛେ ଆଉ ଧୂପ ଅଛେ। 2-3 ବର୍ଷ ଆଗୁ ଆମେ ରଙ୍ଗୀନ କୋବି ନେଇ କରି ଧୂପ କୋବି କରୁଥିଲୁ, ସେଟା ଟିକେ କମ୍ ଇଏ ହେଉଥିଲା, ଏଇଟା ଟିକେ ଠିକ୍ ଇଏ ହେଉଛି, ବଡ଼ ବଡ଼ ହେଉଛି ଆଉ 2 ପଇସା ଲାଭ ବି ବାହାରୁଛେ। ନୂଆକରି ଅଞ୍ଚଳ ନେଇ କୋବି ମିଳୁଥିବା ଲାଗି ସବେ ପସନ୍ଦ କରୁଛନ୍। ଖାଇବାକେ ଭଲ ଲାଗୁଥିବାର ବେଳକେ ଲୋକଙ୍କ ଡିମାଣ୍ଡ ବିଲ୍ ରହିଛେ ବୋଲି କହିଛନ୍ ପୁରୁଖା ଚାଷୀ। ସିଆଡ଼େ ସରକାରୀ ସ୍ତରରେ କୋବି ଚାଷ ଲାଗି ଭିନ୍ ଭିନ୍ ଯୋଜନା ରହିଛି। କୁଚିଣ୍ଡା ଉପଖଣ୍ଡର ବହୁତଟେ ଚାଷୀ କୋବି ଚାଷ କରିକିନା ଲାଭ ପାଉଥିବାର କହିଛନ୍ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଅମ୍ବଲୁଗୁନ। ଆଉ ଆଜି ବଜାର ନେ ରଙ୍ଗ ବେରଙ୍ଗର କୋବି ଆସିଛେ, ଯେନ୍ତାକି ଆମର ନୀଳ କୋବି ଆଉ ସବୁଜ କୋବି, ବ୍ରୋକୋଲି ଆସିଛେ, ନୂଆ କିସମ, ଟେଷ୍ଟ ନୂଆ, ବଢ଼ିଆ ଲାଗୁଛେ। ଆଉ ଯଦି ସରକାରର ସୁବିଧା ହେତା, କିଛି ଅନୁଦାନ ଦେତା, ସୁବିଧା କର୍ତ୍ତା, ମାର୍କେଟିଂର ସୁବିଧା କର୍ତ୍ତା ବୋଲେ ଲୋକମାନେ ଚାଷ କରିଲେ ବହୁତ ଆଗ୍ରହୀ ଅଛନ୍, ମାର୍କେଟ ଯଦି ସୃଷ୍ଟି ହେଇପାରିଲେ ବହୁତ ଜଣେ ଚାଷ ହେଇପାର୍ବା ନିଶ୍ଚିତ ଭାବରେ। ଦିନକୁ ଦିନ ଲୋକ ନୂଆ ନୂଆ ତେକନିକ ଉପରେ ବେଶୀ ଧ୍ୟାନ ଦେଉଛନ୍, ଆଉ ଏବେ ଆମର ଅଞ୍ଚଳରେ ମଧ୍ୟ ରଙ୍ଗୀନ କୋବି ଦେଖିବାକୁ ପାଉଛି, ଯେଉଁଟାକି ଆପଣ ୟେଲୋ କଲର୍ର ଆସୁଛି, ଭାଇଲଟ୍ କଲର୍ରୁ ବାଇଗଣୀ କଲର୍ରୁ ମଧ୍ୟ ଆସୁଛି। ଏବେ ବର୍ତ୍ତମାନରେ ଟିକେ ଟିକେ ଚାହିଦା ଲୋକଙ୍କର ହେଲାଣି ଆଉ ଲୋକ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଆସନ୍ତା ସମୟରେ ଆମେ ଆଶା କରେ କି ଏହାର ବଜାର ଚାହିଦା ବଢ଼ିବ ଆଉ ଲୋକ ତାକୁ ଗ୍ରହଣ କରିବେ, ଆଉ ଚାଷୀମାନେ ଯେଉଁମାନେ ଚାଷ କରୁଛନ୍ ସେମାନେ ଭଲ ପଇସା ପାଇପାରିବେ। ୟୁଟ୍ୟୁବ୍ ଦେଲା ନୂଆ ପରିଚୟ। ୟୁଟ୍ୟୁବ୍ ଦେଖିକିନା 2 ବର୍ଷ ହେବା ଭଲ ଲାଭ କରୁଛନ୍ ସୁକାନ୍ତ। ତାଙ୍କର ବାଗିର ବହୁତଟେ ଚାଷୀ ବ୍ରୋକଲି ଚାଷ କରିବାକେ ଚାହୁଁଛନ୍, ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକେ ସରକାରଙ୍କୁ ଦାବି କରିଛନ୍ ଚାଷୀମାନେ। କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳକ ରିପୋର୍ଟ, ଅର୍ଗସ ନ୍ୟୁଜ୍।